ନମସ୍କାର। ଆଜିର ଆଲୋଚନାର ବିଷୟ ହେଉଛି ଭାରତ ସରକାର ଚାଉଳର ଏକ୍ସପୋର୍ଟ ବା ଚାଉଳର ରପ୍ତାନି ଉପରେ ପ୍ରତିବନ୍ଧ ଲଗାଇଛନ୍ତି। ରପ୍ତାନି ମାନେ ଆମ ଦେଶରୁ ଅନ୍ୟ ଦେଶକୁ କିଛି ଜିନିଷ ଦେବାକୁ ରପ୍ତାନି ବୋଲି କୁହାଯାଏ। ଭାରତ ସରକାର କ'ଣ କରିଛନ୍ତି ନା ଆମ ଦେଶରୁ ବାହାର ଦେଶକୁ କିମ୍ବା ଅନ୍ୟ ଦେଶକୁ ଚାଉଳ ଦେବାରେ ପ୍ରତିବନ୍ଧ ଲଗାଇଛନ୍ତି। ତାହା ହେଉଛି ଆମର ବିଷୟବସ୍ତୁ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା, ପ୍ରଥମ କରି ଲେଖିବା କି କ'ଣ ପାଇଁ ଭାରତ ସରକାର ଆହା ଉପରେ ପ୍ରତିବନ୍ଧ ଲଗାଇଛନ୍ତି। ସେକେଣ୍ଡରେ ଦେଖିବା, ଯଦି ଭାରତ ସରକାର ଚାଉଳର ଏକ୍ସପୋର୍ଟ ଉପରେ ପ୍ରତିବନ୍ଧ ଲଗାଉଛନ୍ତି, ତେବେ ପ୍ରଶ୍ନ ଉଠୁଛି କ'ଣ ଏହା ଆନ୍ତର୍ଜାତିକ ସ୍ତରରେ କିଛି ପ୍ରଭାବ ପକାଇବ? ଯଦି ପ୍ରଭାବ ପକାଇବ ତାହେଲେ କାହିଁକି ପ୍ରଭାବ ପକାଇବ? ଆଉ ଯଦି ପକାଉଛି ତାହେଲେ କି ପ୍ରଭାବ ପକାଉଛି? ଥାର୍ଡ଼ ପଏଣ୍ଟ ଦେଖିବା କି ଚାଉଳ ଏକ୍ସପୋର୍ଟ କରିବା ନ କରିବା ମଧ୍ୟରେ କିଛି ଗୁଡ଼ିଏ କାରକ ଅଛି। ସେଇ କାରକ ଉପରେ ଆଲୋଚନା କରିବା। ଆଉ ଶେଷରେ ଆମେ ଦେଖିବା କି 2022ରେ ସରକାରଙ୍କ ଦ୍ୱାରା ଗହମ ଉପରେ ପ୍ରତିବନ୍ଧ ଲଗାଇବା ପରେ ମଧ୍ୟ 2022 ବର୍ଷରେ 2 ଗୁଣ ଗହମର ଏକ୍ସପୋର୍ଟ ହୋଇଥିଲା। ମାନେ ସରକାର ବ୍ୟାନ୍ କରିଥିଲେ, ପ୍ରତିବନ୍ଧ ଲଗାଇଥିଲେ ଗହମ ଏକ୍ସପୋର୍ଟ କରିବା ଉପରେ, ତାପରେ ମଧ୍ୟ ଭାରତରୁ 2 ଗୁଣା ଗହମ ଏକ୍ସପୋର୍ଟ ହୋଇଥିଲା। କିପରି ଦେଖିବା? ପ୍ରଥମେ ଦେଖିବା କି ଭାରତ ସରକାର କ'ଣ ପାଇଁ ପ୍ରତିବନ୍ଧ ଲଗାଇଛନ୍ତି। ଭାରତ ସରକାରଙ୍କ କହିବା କଥା ହେଉଛି କି ଆଗାମୀ ଦିନରେ ଚାଉଳର ଆବଶ୍ୟକତା ବଢ଼ିପାରେ। ଏହି ସବୁକୁ ଆଖି ଦୃଷ୍ଟିରେ ରଖି ଭାରତ ସରକାର ଚାଉଳର ଏକ୍ସପୋର୍ଟ ଉପରେ ପ୍ରତିବନ୍ଧ ଲଗାଇଛନ୍ତି। ତାପରେ ଦେଖିବା, ଯଦି ଭାରତ ସରକାର ଚାଉଳର ଏକ୍ସପୋର୍ଟ ଉପରେ ପ୍ରତିବନ୍ଧ ଲଗାଉଛନ୍ତି, ତେବେ ଏହା ଆନ୍ତର୍ଜାତିକ ସ୍ତରରେ ପ୍ରଭାବ ପକାଇବ କି? ନା ଏହାର ଉତ୍ତର ହେଉଛି ହଁ, ନିଶ୍ଚିନ୍ତ ଭାବେ ଏହା ଆନ୍ତର୍ଜାତିକ ସ୍ତରରେ ପ୍ରଭାବ ପକାଇବ। କାହିଁକି ପକାଇବ? ନା ବିଶ୍ୱର 40% ଚାଉଳ ଭାରତ ଏକ୍ସପୋର୍ଟ କରୁଛି। ଯଦି 1-2% ଏକ୍ସପୋର୍ଟ କରୁଥାନ୍ତା ତାହେଲେ କିଛି ଫରକ ପକାଇ ନଥାନ୍ତା। ଯେହେତୁ ବିଶ୍ୱର 40% ଚାଉଳ ଭାରତ ଏକ୍ସପୋର୍ଟ କରୁଛି, ଆଉ ଯଦି ଭାରତ ଏକ୍ସପୋର୍ଟ କରିବାକୁ ମନା କରିଦିଏ ଚାଉଳ, ତାହେଲେ ଏହା ନିଶ୍ଚିନ୍ତ ଭାବେ ଆନ୍ତର୍ଜାତିକ ସ୍ତରରେ ପ୍ରଭାବ ପକାଇବ। ତାପରେ ଆଉ ଗୋଟେ ଜିନିଷ ହେଉଛି କି ଏହାର ରୁଷ ଏବଂ ୟୁକ୍ରେନ କ'ଣ କରୁଥିଲେ ନା ଏମାନେ ଅଧିକ ମାତ୍ରାରେ ଖାଦ୍ୟଶସ୍ୟକୁ ଏକ୍ସପୋର୍ଟ କରନ୍ତି। ଯେହେତୁ ତାଙ୍କ ମଧ୍ୟରେ ୱାର୍ ଚାଲିଛି, ସେଥିପାଇଁ ସେମାନେ ଏହି ସବୁ ପାଇଁ ଅସମର୍ଥ, ଯାହାର ପ୍ରଭାବ ଆନ୍ତର୍ଜାତିକ ସ୍ତରରେ ଅନ୍ୟ ଦେଶ ଉପରେ ପଡ଼ୁଛି କିମ୍ବା ପଡ଼ିବ। ଆମେ ଜାଣିଲେ କି ଆମର ଭାରତ ଯେତେବେଳେ ଚାଉଳ ଏକ୍ସପୋର୍ଟ ଉପରେ ପ୍ରତିବନ୍ଧ ଲଗାଉଛି, ଏହା ଅନ୍ୟ ଦେଶ ଉପରେ ପ୍ରଭାବ ପକାଉଛି। କାହିଁକି ନା ଭାରତ ବିଶ୍ୱର 40% ଚାଉଳକୁ ଏକ୍ସପୋର୍ଟ କରୁଛି। କିନ୍ତୁ କି ପ୍ରଭାବ ପକାଉଛି ତାପରେ ଦେଖିବା କି ଆମେ ଏକ୍ସପୋର୍ଟ ନ କରିବା ଫଳରେ କି ପ୍ରଭାବ ପଡ଼ୁଛି। ପ୍ରଥମ ଜିନିଷ ହେଉଛି ଆନ୍ତର୍ଜାତିକ ବଜାରରେ ଚାଉଳର ଦରଦାମ ବୃଦ୍ଧି ହୋଇଯିବ। ଦରଦାମ ବୃଦ୍ଧି ହେବ କାରଣ ହେଉଛି ସର୍ଟେଜ୍ ହୋଇଯିବ, ମାର୍କେଟରେ ସର୍ଟେଜ୍ ଦେଖାଯିବ। ଯଦି ଆନ୍ତର୍ଜାତିକ ମାର୍କେଟରେ ଚାଉଳର ମାତ୍ରା ସର୍ଟ ହେଲା, ତାହେଲେ ଏହାର ଦରଦାମ ବୃଦ୍ଧି ହେବ। ସେକେଣ୍ଡ ଜିନିଷ ହେଉଛି ଏହାର ପ୍ରଭାବ ଅନ୍ୟ ଖାଦ୍ୟଶସ୍ୟ ଉପରେ ମଧ୍ୟ ପଡ଼ିବ। କେମିତି? ଯେମିତି ଗୋଟେ ଲୋକକୁ ଚାଉଳ ସଦାବେଳେ ଖାଉଛି କିନ୍ତୁ ଚାଉଳ ତା'ର ଅଭାବ ହେଲା, ତା'ମାନେ ସିଏ କ'ଣ କରିବ? ତା'ର ରିପ୍ଲେସ୍ରେ ସିଏ ରୁଟି ଖାଇବାକୁ ଚେଷ୍ଟା କରିବ। ତା'ମାନେ ରୁଟିର ଡିମାଣ୍ଡ ବଢ଼ିଲା।
ଯଦି ଗୋଟେ ଜିନିଷ ଜଣେ କନଜ୍ୟୁମ୍ ନ କରୁଛି ତା ମାନେ ସେ ତା ବଦଳରେ କିଛି ନା କିଛି ଖାଇବ। ସେଥିପାଇଁ କହୁଛି ନା ଯେତେବେଳେ ଗୋଟେ ଜିନିଷ ଉପରେ ସର୍ଟ ଦେଖାଯାଉଛି ତାହେଲେ ଏହାର ପ୍ରଭାବ ଅନ୍ୟ ଖାଦ୍ୟଶସ୍ୟ ଉପରେ ମଧ୍ୟ ପଡ଼ୁଛି। ତାପରେ ଦେଖିବା କି ଚାଉଳ ଏକ୍ସପୋର୍ଟ କରିବା ଆଉ ନ କରିବା ମଧ୍ୟରେ କିଛି କାରକ ଅଛି। ଯେମିତି ଏକ୍ସପୋର୍ଟ କଲେ କ'ଣ ଲାଭ ହେବ, ଏକ୍ସପୋର୍ଟ ନ କଲେ କ'ଣ ଲାଭ ହେବ, ଏଇ ବିଷୟରେ ଦେଖିବା। ପ୍ରଥମ ଜିନିଷ ହେଉଛି ଯଦି ଭାରତ ସମଗ୍ର ମାନବ ସଭ୍ୟତାକୁ ଆଖିରେ ରଖି ଦେଖିବ ତାହେଲେ ଭାରତ ନିଶ୍ଚିନ୍ତ ଭାବେ ଏହା ଏକ୍ସପୋର୍ଟ କରିବ। କିନ୍ତୁ ଯଦି ଭାରତ ନ୍ୟାସନାଲ୍ ସୋଭରିଜିନିଟିକୁ ଆଖିରେ ରଖି ଦେଖିବ ନା, ଏହା ନ୍ୟାସନାଲ୍ ସୋଭରିଜିନିର ଅର୍ଥ ହେଉଛି ଯଦି ଭାରତ କହିବ ଯେହେତୁ ଚାଉଳ ଆମ ଦେଶରେ ପ୍ରଡକ୍ସନ୍ ହେଉଛି ତାମାନେ ଆମେ ଚାହିଁଲେ ଦେଇପାରିବା, ଆମେ ଚାହିଁଲେ ନ ଦେଇପାରିବା, ଏଇଟା ବି କରିପାରେ। ତୃତୀୟ ଜିନିଷ ହେଉଛି ଏଇ ଏକ୍ସପୋର୍ଟକୁ ଅସ୍ତ୍ରଶସ୍ତ୍ର ମାନେ ଶସ୍ତ୍ର ଭାବରେ ମଧ୍ୟ ବ୍ୟବହାର ହୋଇପାରିବ। ଯେମିତି ଏହାର ଶସ୍ତ୍ର ଭାବରେ କିଛି କିଛି ସମୟରେ ଚାଇନା ଏହାର ବ୍ୟବହାର କରୁଛି। ଚାଇନା ମଝିରେ ମଝିରେ ଏମିତି କରୁଛି କି ଯଦି ତମେ ଆମକୁ ତାଇୱାନ ଇସ୍ୟୁରେ ସପୋର୍ଟ ନ କରିବ ତାହେଲେ ଆମେ ତୁମକୁ ଏକ୍ସପୋର୍ଟ କରିବୁନି, କୌଣସି ଜିନିଷ ଏକ୍ସପୋର୍ଟ କରିବୁନି। ତାମାନେ ଇଏ ଯେଉଁ ଏକ୍ସପୋର୍ଟ ନ କରିବା ଇଏ ଗୋଟେ ଅସ୍ତ୍ର ଭାବରେ ସେ ୟୁଜ୍ କରୁଛି। ତାପରେ ଦେଖିବା ଯଦି ପ୍ରତିବନ୍ଧ ଲଗିଆ ନ ଯାଏ ଚାଉଳ ଉପରେ ତାହେଲେ କ'ଣ ହେବ। ପ୍ରଥମ ଜିନିଷ ଯଦି ଆମେ ପ୍ରତିବନ୍ଧ ନ ଲଗାଇବା ତାହେଲେ ଚାଷୀମାନଙ୍କୁ ଲାଭ ମିଳିବ। ଚାଷୀ ବେଲେ କ୍ଷୁଦ୍ର କିମ୍ବା ମଧ୍ୟମ ଧରଣ ଚାଷୀ ନୁହେଁ, ଯେଉଁମାନେ ଲାର୍ଜ ସ୍କେଲରେ ପ୍ରଡକ୍ସନ୍ ଫାର୍ମିଂ କରୁଛନ୍ତି ସେମାନଙ୍କୁ ଲାଭ ମିଳିବ, କାହିଁକିନା ସେମାନେ ଅଧିକ ଦାମରେ ଏକ୍ସପୋର୍ଟ କରିବେ। ଦ୍ୱିତୀୟ ଜିନିଷ ହେଉଛି ଯଦି ପ୍ରତିବନ୍ଧ ନ କରାଯାଏ ତାହେଲେ ଅସୁବିଧା କ'ଣ ହେବ ନା ଖାଦ୍ୟଶସ୍ୟର ଆଗାମୀ ସମୟରେ ଖାଦ୍ୟଶସ୍ୟର ସର୍ଟେଜ୍ ହେବ। ଯଦି ସର୍ଟେଜ୍ ହେବ ତାହେଲେ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଦରଦାମ ବୃଦ୍ଧିର କାରଣ ବନିବ। ଜିନିଷ ହେଉଛି ଯେତେବେଳେ ଗୋଟେ ଜିନିଷ ମାର୍କେଟରେ ସର୍ଟ ହେଉଛି ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଦରଦାମ ବୃଦ୍ଧିର କାରଣ ବନିବ। ଏବେ ଶେଷରେ ଦେଖିବା 2022ରେ ଭାରତ ସରକାର ଗହମରେ ବ୍ୟାନ୍ ଲଗାଇଲା ପରେ ମଧ୍ୟ କେମିତି 2 ଗୁଣ ଏକ୍ସପୋର୍ଟ ହେଇଥିଲା। ପ୍ରଥମ ଜିନିଷ ହେଉଛି ଯେତେବେଳେ ଭାରତ ସରକାର ଗହମ ଉପରେ ବ୍ୟାନ୍ ଲଗାଇଥିଲେ ସିଏ ଓପନ୍ ଏକ୍ସପୋର୍ଟକୁ ବ୍ୟାନ୍ ଲଗାଇଥିଲେ। ଓପନ୍ ଏକ୍ସପୋର୍ଟ ମାନେ ଯେମିତି ଯେକୌଣସି ଦେଶକୁ ଚାହିଁଲେ ଆମେ ଗହମ ଏକ୍ସପୋର୍ଟ କରିପାରିବା ସେ ଉପରେ ବ୍ୟାନ୍ ଲଗାଇ ଦେଇଥିଲେ। କିନ୍ତୁ ଭାରତ ସରକାର ଯାହାକୁ ଇଚ୍ଛା କରିବ ଦେବାକୁ ତାକୁ ଦେଇପାରିବେ। ଏଥିରେ କିଛି ଅସୁବିଧା ନାହିଁ। ଯେଉଁ ବ୍ୟାନ୍ ଲାଗିଛି ଇଏ କେବଳ ବ୍ୟାନ୍ ଲାଗିଛି କି ଓପନ୍ ଏକ୍ସପୋର୍ଟ ଉପରେ ବ୍ୟାନ୍ ଲାଗିଛି କି ତମେ ଯେକୌଣସି ଦେଶକୁ ଚାହିଁଲେ ଦେଇପାରିବନି। ଭାରତ ସରକାର ଯାହାକୁ ଦେବାକୁ ଚାହିଁବ ସେ ଦେଇପାରିବ। ଏମିତି କ'ଣ ହେଇଥିଲା ନା ଏହାର ଏକ୍ଜାମ୍ପଲ୍ ହେଉଛି ଇଜିପ୍ଟ। ଆମେ ଯଦି ଇଜିପ୍ଟକୁ ନେବା ତାହେଲେ ଇଜିପ୍ଟର 80% ଇମ୍ପୋର୍ଟ 80% ଖାଦ୍ୟଶସ୍ୟ ସିଏ ୟୁକ୍ରେନ୍ ଆଉ ରୁଷ ଉପରେ ଡିପେଣ୍ଡ କରେ। ଯେହେତୁ ଏଇ ଦୁଇ ଜଣ ଏବେ ୱାର୍ରେ ବ୍ୟସ୍ତ ଅଛନ୍ତି ତେଣୁକରି ଇଜିପ୍ଟକୁ ସାହାଯ୍ୟର ହାତ କି ବଢ଼େଇଥିଲା ନା ଭାରତ। ଏହାଦ୍ୱାରା କ'ଣ ହେଲା ଯେତେବେଳେ ଭାରତ ଇଜିପ୍ଟକୁ ସାହାଯ୍ୟ କଲା ଏହାଦ୍ୱାରା ଆନ୍ତର୍ଜାତିକ ସ୍ତରରେ ରିଲେସନ୍ ଭଲ ହେଲା। ଯେମିତି ଯେତେବେଳେ ଚାଉଳ ସାହାଯ୍ୟ କଲା ଇଜିପ୍ଟକୁ ପ୍ରଥମ ଜିନିଷ ହେଉଛି 26 ଜାନୁଆରୀରେ ତାଙ୍କ ରାଷ୍ଟ୍ରପତି ଆସିଥିଲେ ଆମ ଇଣ୍ଡିଆକୁ। ଦ୍ୱିତୀୟ ଜିନିଷ ହେଉଛି ଏବେ ଇଜିପ୍ଟ କହିଛି କି ଭାରତରୁ ମିସାଇଲ୍ କିଣିବ, ଯେମିତି ବ୍ରହ୍ମୋସ, ଆକାଶ, ତେଜସ୍ ମିସାଇଲ୍ କିଣିବ, ଯାହାଦ୍ୱାରା ଇଏ ଆମକୁ ଇକୋନୋମିକାଲ ପ୍ରଫିଟ୍ ବି ହେବ। ଜିନିଷ ହେଉଛି କି ଏହା ନୁହେଁ କି ଭାରତ କ'ଣ କଲା ଜିନିଷ ଉପରେ ବ୍ୟାନ୍ ଲଗାଇଦେଲା ଆଉ ନିଜ ପସନ୍ଦ ହିସାବରେ ଦେଶକୁ ଦେଲା। ଏହା କେବଳ ଭାରତ କରୁନି, ଏହା ଅନ୍ୟ ଦେଶରେ ବି ଏସବୁ
ପ୍ରକ୍ରିୟା ଚାଲୁଛି। ଯେମିତି 1970 ମସିହାରେ ଇସ୍ରାଏଲ ଏବଂ ଆରବ କଣ୍ଟ୍ରି ମଧ୍ୟରେ ୱାର୍ ଚାଲିଥିଲା। ଯେତେବେଳେ ଇସ୍ରାଏଲ ଏବଂ ଆରବ କଣ୍ଟ୍ରି ମଧ୍ୟରେ ୱାର୍ ଚାଲିଥିଲା, USA ଇସ୍ରାଏଲକୁ ସପୋର୍ଟ କରୁଥିଲା। ସେହି ସମୟରେ କ'ଣ କଲା ନା ଆରବ ଦେଶମାନେ USAକୁ ଅଏଲ୍ ଏକ୍ସପୋର୍ଟ କରିବାରେ ବ୍ୟାନ୍ ଲଗାଇ ଦେଇଥିଲେ, ମାନେ ଅଏଲ୍ ଏକ୍ସପୋର୍ଟ କରିବେ ନାହିଁ ବୋଲି ମନା କରିଦେଇଥିଲେ। ଏହା ଅନ୍ୟ ଦେଶ ମଧ୍ୟ କରୁଛନ୍ତି। ଆଜିର ଆଲୋଚନାକୁ ଏଇଠି ବିରାମ ଦେଉଛୁ। ଧନ୍ୟବାଦ।